ଆମେ ବର୍ତ୍ତମାନ ଭୁବନେଶ୍ୱର ଠାରୁ ମାତ୍ର 3 କିଲୋମିଟର ଦୂରରେ ଇଏ ଗୁମ୍ଫା ଏବଂ ଗୁମ୍ଫା ସହିତ ଗୋଟେ ସୁଡ଼ଙ୍ଗ କନେକ୍ସନ୍ ଥିଲା। ଏଠି ଗୋଟେ କୁଣ୍ଡ ଭଳିଆ ରହିଛି ଯାହାକୁ କୁହାଯାଉଛି ସୀତା କୁଣ୍ଡ। ଦିନ ଥିଲା 1804 ଖୋର୍ଦ୍ଧା ରାଜ ବିଦ୍ରୋହ ଏବଂ 1817 ପାଇକ ବିଦ୍ରୋହ ବେଳେ ଗଡ଼ ଛତାପର, ଗଡ଼ କଣ୍ଟାବାଡ଼, ଗଡ଼ ଚନ୍ଦକା, ଗଡ଼ ମଳିପଡ଼ା, ଗଡ଼ ମଦନପୁର, ଗଡ଼ ଶ୍ୟାମପୁର, ଗଡ଼ ମେଣ୍ଢାଶଡ଼ା ସହ ଏଇଠି ଗଡ଼ ଅନ୍ଧାରୁ ଅଞ୍ଚଳରେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ ଜାରି ରଖିଥିଲେ ପିଣ୍ଡିକି ବାହୁବଳେନ୍ଦ୍ର। ତେବେ ଇଂରେଜମାନେ ଖୋର୍ଦ୍ଧାରେ ଏଣ୍ଟ୍ରି ମାରିବା ଆଗରୁ ଏହାକୁ ଜିଲ୍ଲା ନାଁରେ 12 ପ୍ରଗଣାରେ ବିଭକ୍ତ କରାଯାଇଥିଲା। ଏହି 12 ପ୍ରଗଣା ବା ବାହାର ଜିଲ୍ଲାରୁ ଦାଣ୍ଡିମାଳ ଅନ୍ୟତମ। ଭୌମବଂଶୀୟ ରାଣୀ ଦଣ୍ଡି ମହାଦେବୀଙ୍କ ନାଁରୁ ଅପଭ୍ରଂଶ ହୋଇ ଦାଣ୍ଡିମାଳ ଆଉ ଏହି ଦାଣ୍ଡିମାଳ ପ୍ରଗଣା ଭିତରେ ଏକାଧିକ ଗଡ଼ ଥିଲା, ଯେମିତି ଚୁଡ଼ଙ୍ଗଗଡ଼, ବୁଆଳିଗଡ଼, ଘାଟିକିଆଗଡ଼, କଣ୍ଟାବାଡ଼ଗଡ଼, ମେଣ୍ଢଶାଳଗଡ଼, ହରିଡ଼ାମଡ଼ାଗଡ଼, ଚନ୍ଦକାଗଡ଼ ଏବଂ ଅନ୍ଧାରୁଆ ଗଡ଼। ଆଉ ଏହି ପାହାଡ଼ ତଳେ ଅନ୍ଧାରୁଆ ଗାଁ, ଏ ଗାଁକୁ ଛୁଇଁ ଠିଆ ହୋଇଛି। ଏ ପାଦପଦ୍ମ ପାହାଡ଼ ଉପରେ ପହଞ୍ଚିବା ପରେ ପ୍ରଥମେ ଆଖିରେ ପଡ଼ିବ ପ୍ରାଚୀନ ରାମଙ୍କ ମନ୍ଦିର। ଦର୍ଶକ ବନ୍ଧୁ, ଆପଣ ତ ବହୁତ ଜାଗା ବୁଲନ୍ତି, ବହୁତ ଜାଗା ବୁଲିଥିବେ, ବହୁତ ଜାଗା ଦେଖିଥିବେ, କିନ୍ତୁ ସହର ଉପକଣ୍ଠରେ ଏମିତି ଏକ ଜାଗା ଅଛି ଯେଉଁଟା ଆପଣ ଜାଣିନଥିବେ। ଆମେ ବର୍ତ୍ତମାନ ଭୁବନେଶ୍ୱର ଠାରୁ ମାତ୍ର 3 କିଲୋମିଟର ଦୂରରେ ଏମିତି ଏକ ସ୍ଥାନରେ ରହିଛୁ ଯାହାକୁ ପାଦପଦ୍ମ ମୁଣ୍ଡିଆ କୁହାଯାଉଛି, ଯେଉଁଠି ପ୍ରଭୁ ଶ୍ରୀରାମଚନ୍ଦ୍ର ପୂଜା ପାଉଛନ୍ତି ମାତା ସୀତା ଭାରି ଲକ୍ଷ୍ମଣଙ୍କ ସହିତ ଏବଂ ପ୍ରିୟ ଭକ୍ତ ହନୁମାନଙ୍କ ସହିତ। ଶ୍ରୀ ଶ୍ରୀ ପାଦ ପଦ୍ମ ଦେବାୟ ନମଃ, ଗ୍ରାମ ଅନ୍ଧାରୁଆ, ଜଗନ୍ନାଥ ପ୍ରସାଦ, ଜିଲ୍ଲା ଖୋର୍ଦ୍ଧା। ଆକ୍ଚୁଆଲି ଏ ସ୍ଥାନର, ଏ ଗାଁର ନାଁ ହେଉଛି ଅନ୍ଧାରୁଆ ଜଗନ୍ନାଥ ପ୍ରସାଦ, କେବଳ ଲୋକ ମୁଖରେ ଅନ୍ଧାରୁଆ ନାମରେ ପରିଚିତ। ଆସନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଏଠି ଦେଖନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା, ଭାଇ ଲକ୍ଷ୍ମଣ ଏବଂ ହନୁମାନ ମଧ୍ୟ ଏଠି ରହିଛନ୍ତି, ଏବଂ ସ୍ୱତନ୍ତ୍ର ହନୁମାନଙ୍କର ସ୍ୱତନ୍ତ୍ର ମନ୍ଦିର ରହିଛି। ଏବଂ ବିଶେଷତ୍ଵ ଏ ସ୍ଥାନରେ ଏହା ହେଉଛି ଯେ ଏଇ ଯେଉଁ ସିଂହାସନ ଆପଣ ଦେଖୁଛନ୍ତି, ଯାହା ଉପରେ ଠାକୁର ପୂଜା ପାଉଛନ୍ତି, ଏଇଟା ଗୋଟିଏ ପଥର, ସିଙ୍ଗିଲ ପଥର ପୁରା। ଏବଂ ସେମିତି ଆପଣ କହିବେ ନାହିଁ ଯେ ପଥର ଉପରେ ସେମିତି ନିର୍ମାଣ କରାଯାଇଛି, ପଛପଟକୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇଦେବୁ ଯେ ପୁରା କେମିତି ଭାବେ ନିର୍ମାଣ କରାଯାଇଛି। ଆପଣ ଦେଖନ୍ତୁ ଏଇଟା ପୁରା ସେତିକି ରଙ୍ଗ ଅଛି, ଏଇ ପଛପଟଟା ଆପଣ ଦେଖନ୍ତୁ ପୁରା ଗୋଟିଏ ପଥର, ସିଙ୍ଗିଲ ପଥର ସେଇଭଳି ଭାବେ ଥିଲା। ଏବଂ କେବେଠୁ ଏଠୁ ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ସୀତା, ଭାଇ ଲକ୍ଷ୍ମଣଙ୍କ ସହିତ ରହିଛନ୍ତି ସେ ନେଇ କୌଣସି ବିଧିବଦ୍ଧ ପ୍ରମାଣ କାହା ପାଖରେ ନାହିଁ, କିନ୍ତୁ ଏ ସ୍ଥାନକୁ ରାମ ବନବାସ ସହିତ ଯୋଡ଼ାଯାଇଛି, ରାମଙ୍କ ବନବାସ ସମୟ ସହିତ ଯୋଡ଼ାଯାଉଛି। ଏବଂ ସେଇ ସ୍ମୃତିକୁ ମନେ ରଖିବା ପାଇଁ ଏଠି ରାମନବମୀ ହୁଏ, ରାମଚରିତ ମାନସ ହୁଏ, ରାମାୟଣ ହୁଏ, ଏଠି ପାଠ କରାଯାଏ। ବହୁତ ସୁନ୍ଦର ଜାଗା, ଚମତ୍କାର ଜାଗା। ସେଥିପାଇଁ ଆମେ ଆପଣଙ୍କୁ ପ୍ରଥମେ ପ୍ରଭୁ ଏଠି ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରେଇଲୁ, ଏବଂ ଏହା ସହିତ କେମିତି ବନବାସକୁ ଯୋଡ଼ାଯାଇଛି ଆଉ କ'ଣ କ'ଣ ପ୍ରମାଣ ରହିଛି ସେ ସମ୍ପର୍କରେ ମଧ୍ୟ ଆପଣଙ୍କୁ ଧୀରେ ଧୀରେ ଜଣେଇବୁ। ଏଠି ଭାଇ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବୁ। ଭାଇ, ଆପଣ ଏଠିକାର ବାସିନ୍ଦା, କେମିତି କ'ଣ ଏ ସ୍ଥାନ ଲୋକଲୋଚନକୁ ଆସିଲା? ମୋର ଇଏ ପ୍ରଥମ ମାନେ ରାମାୟଣ କଥା, ଯେତେବେଳେ ରାମ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ସୀତା, ଭାଇ ଲକ୍ଷ୍ମଣ ବନବାସ ଯାଇଥିଲେ, କିନ୍ତୁ ଏଠାକୁ ଆସିବାର ପ୍ରମାଣ ଅଛି, କାରଣ ଯୋଉଟା କହୁଛନ୍ତି ପାଦ ଚିହ୍ନ ଅଛି, ପ୍ରଭୁଙ୍କର ପାଦ ଅଛି, ମା ସୀତାଙ୍କର ଗାଧୁଆ କୁଣ୍ଡ ଅଛି, ସେଥିପାଇଁ ଆମେ ପ୍ରମାଣ ପାଇଲୁ ଯେ ଏଠି ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ବିଜେ କରିଥିଲେ। ଆପଣ ଦେଖନ୍ତୁ ଅଲଗା ମନ୍ଦିରରେ ରାମ ଲକ୍ଷ୍ମଣ ସୀତା, ରାମଙ୍କର ବାମ ପଟେ ସୀତା ରୁହନ୍ତି, କିନ୍ତୁ ବନବାସ ସମୟରେ ମା ସୀତା ରାମ ଲକ୍ଷ୍ମଣଙ୍କ ଭାଇଙ୍କ ମଝିରେ ସୁରକ୍ଷିତ ଯାଉଥିଲେ, ମଝିରେ ସେଥିପାଇଁ ପ୍ରମାଣ ଦେବ। ଓକେ, ଏଠି ସେମାନେ ସେଇ ଅନୁସାରେ ମା ସୀତା ଏଠି ମଝିରେ ରହିଛନ୍ତି। ଆଉ ତାର ପ୍ରାଧାନ୍ୟ ହେଉଛି ଆମର ଯେଉଁ ପାଦପଦ୍ମର ପାଦ ଚିହ୍ନର ମହାତ୍ମ୍ୟ ଅଛି, ଆମେ ସମସ୍ତେ ଅଙ୍ଗେଲି ନେଇଛୁ। ଯେତେବେଳେ ମରୁଡ଼ି ବର୍ଷା ନ ହୁଏ, ଆମର ଏ ଆଖପାଖ ଗ୍ରାମରୁ ଭଜନ କୀର୍ତ୍ତନ ଆସିକି କ୍ଷୀର ଢାଳି ଭଜନ କୀର୍ତ୍ତନ କଲା ସମୟରେ ପ୍ରବଳ ବର୍ଷା ହୁଏ, ଭଜନିଆ ତାଙ୍କର ସମସ୍ତ ସବୁ ଯନ୍ତ୍ରପାତି ଓଦା ହେଇକି ଯାଆନ୍ତି। ମାନେ ଏ ପ୍ରମାଣ ବି ପ୍ରମାଣ ଅଛି, ମାନେ ଏଇଟା ତାହେଲେ ଏଇଟା ଗୋଟେ ବହୁତ ପବିତ୍ର ସ୍ଥାନ। ପବିତ୍ର, ଠିକ ଅଛି, ଆସନ୍ତୁ ସେଠିକି ଯିବା ଏବଂ ସେ ସ୍ଥାନ ମଧ୍ୟ ସବୁ ଦେଖିଦେବା।
ବହୁତ ଚମତ୍କାର ପରିବେଶ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଏଠିକି ଆସିବେ ବହୁତ ସୁନ୍ଦର ଜାଗା, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯୁଆଡ଼େ ଆପଣ ଦେଖିବେ ଖାଲି ଗ୍ରୀନେରୀ ହିଁ ପାଇବେ, ଜଙ୍ଗଲ ଆଉ ଜଙ୍ଗଲ। ସେ ଜଙ୍ଗଲ ଭିତରେ ଆପଣଙ୍କୁ ଏଠି ଶାନ୍ତି ରହିବ। ସହର ଠାରୁ ଆପଣ ଭାବି ନିଅନ୍ତୁ ଟାଉନ୍ ଠାରୁ ମାତ୍ର 2 କିଲୋମିଟର 3 କିଲୋମିଟର ତାରି ଭିତରେ। ଏବଂ ଏଇ ଯେଉଁ ସ୍ଥାନକୁ ଆମେ ଯାଉଛୁ, ଇଏ ସ୍ଥାନର ମଧ୍ୟ ଗୁରୁତ୍ୱ ରହିଛି। ଏଠି ଭୋଜି ଭାତ ପାଇଁ ହାଣ୍ଡି ହଣ୍ଡା ତ ରହିଛି, କିନ୍ତୁ ଏ ସ୍ଥାନର ଗୁରୁତ୍ୱ ଏହା ରହିଛି ଯେ ଇଏ ହେଉଛି ଗୋଟେ ଗୁମ୍ଫା, ଏବଂ ୟାକୁ ସୁରକ୍ଷିତ ରଖିବା ପାଇଁ ଏଭଳି ଭାବେ ଇଟା ସିମେଣ୍ଟର ଛାତ ଘର କରି ଦିଆଯାଇଛି। ଇଏ ଗୁମ୍ଫା ଏବଂ ଗୁମ୍ଫା ସହିତ ଗୋଟେ ସୁଡ଼ଙ୍ଗ କନେକ୍ସନ୍ ଥିଲା, ତାକୁ ବନ୍ଦ କରି ଦିଆଯାଇଛି। ଏବେ ଏମିତି ସିମେଣ୍ଟ ମାରିକି ଏସବୁ ବନ୍ଦ କରି ଦିଆଯାଇଛି, ଏବଂ ଏହାର କନେକ୍ସନ୍ କାଳେ ଥିଲା ଖଣ୍ଡଗିରିକୁ। ଏଠି ଯେଉଁ ସାଧୁସନ୍ଥମାନେ ଆସୁଥିଲେ ସେ ସମୟରେ ଧ୍ୟାନ କରୁଥିଲେ, ତପସ୍ୟା କରୁଥିଲେ, ସେମାନେ ଖଣ୍ଡଗିରି ଯିବାକୁ ଚାହିଁଲେ ସୁରକ୍ଷିତ ଭାବେ। ଏହାରି ଭିତରେ ଖଣ୍ଡଗିରି ସେଠି ସେ ସୁଡ଼ଙ୍ଗରେ ବାହାରୁଥିଲେ, ସେ ଗୁମ୍ଫାରେ ବାହାରୁଥିଲେ, କାରଣ ସେ ସମୟରେ ଜଙ୍ଗଲ ଥିଲା, ଜୀବଜନ୍ତୁଙ୍କର ଭୟ ଥିଲା, ବାଘ ଭାଲୁ ଥିଲେ, ସେଥିପାଇଁ ଏଇଟା କାଳେ ନିର୍ମାଣ କରାଯାଇଥିଲା ବୋଲି କୁହାଯାଉଛି। ଏଠି ମଧ୍ୟ ଆପଣ ଆସିଲେ ଏ ସ୍ଥାନକୁ ମଧ୍ୟ ଦେଖିବେ। ଏକାମ୍ରକ୍ଷେତ୍ର ଭୁବନେଶ୍ୱର ବିଭିନ୍ନ ସମୟରେ ବିଭିନ୍ନ ରାଜବଂଶ ଦ୍ୱାରା ଶାସିତ ହୋଇଛି। ଓଡ଼ିଶା ଶାସକଙ୍କ ସହ ଅଣ ଓଡ଼ିଆ ଭାବେ କେବେ ସାତବାହନ ତ କେବେ କୁଶାଣମାନଙ୍କ ସହ ମଧ୍ୟ ଏସିଆରୁ ଆସିଥିବା ମୁରୁଣ୍ଡ ରାଜବଂଶ କେବେ ଗୁପ୍ତ ଶୈଳୋଦ୍ଭବ ଭୌମକର ରାଜବଂଶ ଦ୍ୱାରା ମାଟି ଶାସିତ ହୋଇଛି। ତେଣୁ ରାଜନୈତିକ ଷ୍ଟ୍ରାଟେଜି ଦୃଷ୍ଟିରୁ, ରଣନୈତିକ ଷ୍ଟ୍ରାଟେଜି ଦୃଷ୍ଟିରୁ ଗୁମ୍ଫା ରହିବା ସ୍ୱାଭାବିକ ହୋଇପାରେ। ତେଣୁ ଏଠି ଏ ଯେଉଁ ଗୁମ୍ଫା, ଏ ଯେଉଁ ସୁଡ଼ଙ୍ଗ ଖଣ୍ଡଗିରି ସହ ସଂଯୋଗକୁ ଅସ୍ୱୀକାର କରା ମଧ୍ୟ ଯାଇନପାରେ। ରାମ ଆସିଥିବାର ଆଉ ଗୋଟିଏ ପ୍ରମାଣ ଏଠି ଲୋକମାନେ ଯାହା ବିଶ୍ୱାସ କରନ୍ତି। ଏଇଠି ଆପଣଙ୍କୁ ଲାଗିବ କି ଏଇଟା ଆର୍ଟିଫିସିଆଲ ହେଇଛି କି, ଯେ ସେମିତି କିଛି ହେଇଛି କି, ଆପଣ ଯେତେବେଳେ ଆସିବେ ଦେଖିବେ, ନିଜେ ଆଖିରେ ଦେଖିବେ। ଆମେ ମଧ୍ୟ ଦେଖି ବିଶ୍ୱାସ କରୁଛୁ, ପୂଜା ହୋଇଛନ୍ତି ସେଥିପାଇଁ ଫୁଲ ଦେଇ ଦିଆଯାଇଛି। ତଥାପି ଆମେ ଆପଣଙ୍କୁ ଦେଖେଇବୁ ଯେ କ'ଣ କ'ଣ ଏଠି ବ୍ୟବସ୍ଥା ସବୁ ଅଛି। ଏ ହେଉଛି ଆଙ୍ଗୁଠି ଚିହ୍ନ ହେଲା, ଏଇଟା ପୁରା ପାଦ ଚିହ୍ନଟା, ଏତିକି ବଡ଼ ପାଦ ଚିହ୍ନ। ଏଇଟା ଗୋଟେ ପଥର ଥିଲା ଏବଂ ପଥର ଉପରେ ଥିଲା, ଧୀରେ ଧୀରେ ବର୍ଷା ପାଣି ଖାଇକି କ୍ଷତି ହେଇଯାଇଛି। ତାପରେ ଆକୁ ଟିକେ ସୁରକ୍ଷିତ ରଖିବା ପାଇଁ ଏଇଭଳି ଭାବେ ସିମେଣ୍ଟରେ ଏବଂ ଏଇ ଯେଉଁ ପଦ୍ମ ଟାଇପ୍ର କରି ଦିଆଯାଇଛି, ପାଦ ପଦ୍ମ ଯେହେତୁ କୁହାଯାଉଛି, ମାର୍ବଲ କରି ଦିଆଯାଇଛି। ୟାକୁ ସୁରକ୍ଷିତ ରଖିବା ପାଇଁ ଧୀରେ ଧୀରେ ଏ ବ୍ୟବସ୍ଥା ମଧ୍ୟ ଏଠି କରି ଦିଆଯାଇଛି। ବହୁତ ସୁନ୍ଦର ଜାଗାଟେ, ଠାକୁରଙ୍କର ଏଠି ପାଦ ଚିହ୍ନ ରହିଛି। ଏବେ ଆସନ୍ତୁ ଆପଣଙ୍କୁ ଏଇ ପାଦ ପଦ୍ମ ମୁଣ୍ଡିଆରେ ଆଉ ଏକ ସ୍ଥାନକୁ ନେବା, ଯେଉଁଟା ଚିରସ୍ରୋତା। ଯେତେବେଳେ ଆପଣ ଆସିବେ ପାଣି ଥିବ, ଆପଣ ଭାବିବେ ହଁ ଝରଣା ସେମିତି ଥିବ, ଏ ଥିବ, କିନ୍ତୁ ଏଇଟା ଗୋଟେ କୁଣ୍ଡ ଭଳିଆ ରହିଛି, ଯାହାକୁ କୁହାଯାଉଛି ସୀତା କୁଣ୍ଡ। ମାତା ସୀତା ଏଠିକି ଆସିଥିଲେ, କୁଣ୍ଡ ରହିଛି ଏବଂ ପାଣି ଏଇଭଳି ଅବସ୍ଥାରେ ରହିଛି। କେତେ ବାଟ ପର୍ଯ୍ୟନ୍ତ ଗଭୀର ଜଣାନାହିଁ, ତଥାପି ଏଠି ଏଇଭଳି ଭାବେ ସୀତା କୁଣ୍ଡ ଏହାକୁ କୁହାଯାଉଛି। ପାଦପଦ୍ମ ମୁଣ୍ଡିଆ ଆସିବେ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିବା ପରେ ଯଦି ଆପଣ ପ୍ରବୁଦ୍ଧ ବିହାର ନ ଦେଖିବେ, ତାହେଲେ ଆପଣଙ୍କର ପାଦ ପଦ୍ମ ମୁଣ୍ଡିଆ ଦର୍ଶନ ଅଧୁରା ରହିଯିବ। ଆଉ ରାମ ମନ୍ଦିରର ଠିକ୍ ଉପରକୁ ରହିଛି ପ୍ରବୁଦ୍ଧ ବିହାର। ପ୍ରାଣୀଙ୍କ ଆରତ ଦୁଃଖ ପରମିତ, ଦେଖୁ ଦେଖୁ କେବା ସୋହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଣେ ଅନ୍ଧ କନ୍ଧ ଅନାଥ ମୂଲିଆ ଗାଈ ଚରାଳି, କିନ୍ତୁ ଦରଦି ସାଲିସ ବିହୀନ ଗଣକବି, ଏମିତି ଧାଡ଼ିଟିଏ ଲେଖି ଯାଇଛନ୍ତି, ହୁଏତ ପୃଥିବୀରେ କେହି ବି ଭାବିନଥିବେ। ଏହି କବିତାକୁ ପ୍ରେମିକ କବି ମାୟାଧର ମାନସିଂ ଇଂରାଜୀରେ ଅନୁବାଦ କରିବା ପରେ କୋଲକାତାର ଜାତୀୟ ପାଠାଗାର ସହ ଜାତିସଂଘରେ ମଧ୍ୟ ଲିପିବଦ୍ଧ ହୋଇଛି, ଯାହାର ଇଂରାଜୀ ମର୍ମାନୁବାଦ ଏମିତି: ହୁ ଇଣ୍ଡେଡ୍ କ୍ୟାନ୍ ବି ଅର୍ ଟୁ ସି ସଚ୍ ମାଇଜରି ଏମଙ୍ଗ ଦ ୱାର୍ଲ୍ଡ କ୍ରିଏଚର୍, ଲେଟ୍ ମି ଷ୍ଟେ ଇନ୍ ହେଲ୍ ଫର୍ ୟୁ ଇଫ୍ ଦେ ୱାର୍ଲ୍ଡ ଦେର୍ ବାଇ ବି ସେଭ୍ଡ। ଆଉ ଯେଉଁ ଧର୍ମର ମୂଳଦୁଅ ପକାଇଥିଲେ ଧୂଳିଆ ବାବା, ଆଗକୁ ବଢ଼ାଇଥିଲେ ସନ୍ଥ ଭୀମ ଭୋଇ, ତାଙ୍କ ପରବର୍ତ୍ତୀ ଧାର୍ମିକ ମୁଖ୍ୟ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଏଠାକୁ ଆସିଛନ୍ତି। ତେଣୁ ଏ ଜାଗାକୁ ପ୍ରବୁଦ୍ଧ ବିହାର କୁହାଯାଉଛି। ଏଠାକୁ ଆସି 21 ଦିନ ଆତ୍ମସମାଧି ନେଇଥିଲେ ମହିମା ସ୍ୱାମୀ। ଅଦ୍ୱୈତ ସାମାଜିକ ଧର୍ମ ଧାରାର ମହିମା ଧର୍ମ, ଯାହାର ପ୍ରକୃତ ନାଁ ସତ୍ୟ ମହିମା ଅଲେଖ ଧର୍ମ, ଏହା ଓଡ଼ିଶାର ନିଜସ୍ୱ ଧର୍ମ।
ଆଞ୍ଚଳିକତା ଜାତିବାଦ ବାହ୍ୟ ଉପଚାର ସହ ଏ ଧର୍ମ ବ୍ରାହ୍ମଣବାଦ ବିରୁଦ୍ଧରେ ଏକ ଆନ୍ଦୋଳନ ଥିଲା। ପୃଥିବୀର କନିଷ୍ଠ ଏହି ଧର୍ମ ଶୂନ୍ୟ ନିରାକାର ବ୍ରହ୍ମବାଦ ଉପରେ ଆଧାରିତ ଏବଂ ଏ ଧର୍ମରେ ବୌଦ୍ଧ ଜୈନ ଏବଂ ଅଦ୍ୱୈତ ବେଦାନ୍ତର ପ୍ରଭାବ ରହିଛି। ଧୂଳିଆ ବାବା ହିଁ ଉନବିଂଶ ଶତାବ୍ଦୀରେ ମହିମା ଧର୍ମର ବିଚାର ସାମ୍ନାରେ ରଖିଥିଲେ, ଯାହାଙ୍କର ଶିଷ୍ୟ ହେଉଛନ୍ତି ଭୀମ ଭୋଇ, ଯାହାଙ୍କର ଗୋଟିଏ ଧାଡ଼ି ହିଁ ଆଜି ବିଶ୍ୱବିଖ୍ୟାତ। ଆଉ ଏବେ ଏଠି ଏହି ପ୍ରବୁଦ୍ଧ ବିହାରରେ ମହିମା ମନ୍ଦିରରେ ସବୁବେଳେ ଅଖଣ୍ଡ ଜ୍ୟୋତି ଜଳୁଛି, ଅଖଣ୍ଡ ଜ୍ୟୋତି। ଆଉ ପାଦପଦ୍ମ ପାହାଡ଼ ଉପରେ ସୌନ୍ଦର୍ଯ୍ୟ ଯେମିତି ତାର ସବୁତକ ସୌନ୍ଦର୍ଯ୍ୟ ଉଜାଡ଼ି ଦେଇଛି, ଚମତ୍କାର।